ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel. ଆଚ୍ଛା ପିଲାମାନେ, ଆଦର୍ଶ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ଆଦର୍ଶ ପରୀକ୍ଷାରେ ତୁମ ପରିବେଶ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ, ଆଜି ଏହି ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ ତୁମେ ମିସ୍ କରିଦେବ ଯଦି ଅଧାରୁ ଭିଡ଼ିଓକୁ ଛାଡ଼ିଦେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଜାଣିପାରିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମ ପାଖକୁ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଯାହାଦ୍ୱାରା କି ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ଆଉ ଡେରି ନ କରିକି ଏବେ ଚାଲ ଦେଖିବା ତୁମ ପରିବେଶ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦ ବିଷୟରୁ କି ପ୍ରଶ୍ନ ସବୁ ପଡ଼ିବ। ଏଇଠି ଦେଖ ପିଲାମାନେ, ପ୍ରାକୃତିକ ସମ୍ପଦର ବ୍ୟବହାର ବିଷୟରେ ଥିବା କେତେ ଗୁଡ଼ିଏ ଏମସିକ୍ୟୁଜ୍ ଏବେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ 2 ମିନିଟ୍ ଖୋଲା ରଖିଲେ ଅତି କମ୍ରେ କେତେ ଲିଟର ଜଳ ନଷ୍ଟ ହେବ? ଯେତେବେଳେ ଆମେ ବ୍ରସ୍ କରୁଛନ୍ତି କିମ୍ବା ହାତ ଧୋଉଛନ୍ତି, ପାଇପକୁ ଖୋଲା ରଖିଛନ୍ତି, ସେତେବେଳେ ହାତ ଧୋଇ ସାରିଲା ପର୍ଯ୍ୟନ୍ତ କିମ୍ବା ବ୍ରସ୍ କରିସାରିବା ପର୍ଯ୍ୟନ୍ତ କେତେ ପାଣି ନଷ୍ଟ ହେବ? କେତେ ପାଣି ପିଲାମାନେ? ନା ପାଖାପାଖି 3 ଲିଟର ପାଣି ନଷ୍ଟ ହେଇଯିବ। ସେଥିପାଇଁ ପିଲାମାନେ ଧ୍ୟାନ ଦେବ, ଯେତେବେଳେ ବ୍ରସ୍ କରୁଥିବ କିମ୍ବା ହ୍ୟାଣ୍ଡ ୱାଶ୍ କରୁଥିବ, ଭଲ ଭାବରେ ବ୍ରସ୍ ନ କରିସାରିବା ପର୍ଯ୍ୟନ୍ତ ଟ୍ୟାପ୍କୁ ଖୋଲା ରଖିବ ନାହିଁ। ବ୍ରସ୍ କରିସାରିବା ପରେ ଟ୍ୟାପ୍ ଖୋଲିକି ପୁଣି ମୁହଁ ଧୋଇବ। ବୁଝି ହେଉଛି? ନହେଲେ ପାଣି ବହୁତ ନଷ୍ଟ ହେଉଛି। ପାଣି ଗୋଟେ ଅମୂଲ୍ୟ ସମ୍ପଦ, ସେଇଥିପାଇଁ ନଷ୍ଟ କରିବା ଉଚିତ ନୁହେଁ। 2 ନମ୍ବର, କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? କେଉଁ ପ୍ରାକୃତିକ ସମ୍ପଦ ସରିବ ନାହିଁ? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ କେବେ ବି ସରିବ ନାହିଁ। 3 ନମ୍ବର, କେଉଁଥିରୁ ଆଲୁମିନିୟମ ନିଷ୍କାସିତ କରାଯାଏ? କେଉଁ ଜିନିଷରୁ ଆମେ ଆଲୁମିନିୟମକୁ ବାହାର କରିଥାନ୍ତି? ବକ୍ସାଇଟ୍ରୁ ଆଲୁମିନିୟମ ବାହାରିଥାଏ। 4 ନମ୍ବର, ପ୍ରଦୂଷଣ ରୋକିବା ପାଇଁ କାହାକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ? କାହାକୁ? ନା ବାୟୋଗ୍ୟାସ୍ ଓ ସୂର୍ଯ୍ୟାଲୋକକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ। ବୁଝି ହେଉଛି? 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆମ ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଆମ ଦେଶରେ ଯେତିକି ଗଚ୍ଛିତ ହେଇକି ରହିଛି ଖଣିଜ ପଦାର୍ଥ, ସେଥିମଧ୍ୟରୁ ଓଡ଼ିଶାରୁ କେତେ ପରସେଣ୍ଟ ବା କେତେ ପ୍ରତିଶତ ମିଳିଥାଏ? ଓଡ଼ିଶାରୁ ମିଳିଥାଏ 16.8% ଖଣିଜ ପଦାର୍ଥ। ବୁଝି ହେଉଛି? 6 ନମ୍ବର, ଅନୁମାନ କରାଯାଇଛି କୋଇଲା, ପେଟ୍ରୋଲିୟମ ଆମେ ଯେପରି ଖର୍ଚ୍ଚ କରୁଛୁ, ସେହିପରି ଖର୍ଚ୍ଚ କଲେ ଏହା ଆଉ କେତେ ବର୍ଷରେ ସରିଯିବ? କେତେ ବର୍ଷରେ? ପ୍ରାୟ 30ରୁ 50 ବର୍ଷ ମଧ୍ୟରେ ଏଗୁଡ଼ିକ ସବୁ ସରିଯିବ। ବୁଝି ହେଉଛି? 7 ନମ୍ବର, ନିମ୍ନୋକ୍ତ କେଉଁଥିରୁ ଭେସଲିନ୍ ମିଳେ? ଭେସଲିନ୍ ପେଟ୍ରୋଲିୟମ ଜେଲି କହନ୍ତି ନା, ପେଟ୍ରୋଲିୟମ ଜେଲି, ପେଟ୍ରୋଲିୟମରୁ ଭେସଲିନ୍ ମିଳିଥାଏ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସ୍ତା ତିଆରି କାମରେ ଲାଗେ? କେଉଁ ଜିନିଷ ରାସ୍ତା ତିଆରି କାମରେ ଲାଗେ ପିଲାମାନେ? ଚାରୋଟି ଅପସନ୍ ଅଛି। ପିଚୁ। ପିଚୁ ରାସ୍ତା ତିଆରି କାମରେ ଲାଗିଥାଏ। 9 ନମ୍ବର, କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? କେଉଁ ଜିଲ୍ଲାରେ ପିଲାମାନେ? ନା ସରି, କେଉଁ ରାଜ୍ୟରେ? ନା ହିମାଚଳ ପ୍ରଦେଶରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି, ହିମାଚଳ ପ୍ରଦେଶ। ତାପରେ ଦେଖ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? କୃଷକର ବନ୍ଧୁ ହେଉଛି ଜିଆ। ଜିଆ କିପରି କୃଷକର ବନ୍ଧୁ ପିଲାମାନେ? ନା ଜିଆ ମାଟି ଭିତରେ ରହିକି ମାଟିକୁ ହାଲୁକା କରିଦିଅନ୍ତି, ଯାହାଦ୍ୱାରା କି ଫସଲ ଭଲ ହୁଏ। ହେଲା, ସେଇଥିପାଇଁ ଜିଆ ହେଉଛି କୃଷକମାନଙ୍କର ବନ୍ଧୁ। 11 ନମ୍ବର, ବାସନକୁସନ କେଉଁଥିରେ ତିଆରି କରାଯାଏ? କେଉଁଥିରେ ପିଲାମାନେ? ନା ଆଲୁମିନିୟମରୁ ବାସନକୁସନ ତିଆରି କରାଯାଏ। 12 ନମ୍ବର, ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ? ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ ପିଲାମାନେ? ନା ଅପସନ୍ ବି ହେଉଛି ବୃକ୍ଷରୋପଣ କରିବା ଆବଶ୍ୟକ। ବୃକ୍ଷରୋପଣ କରିବା କାହିଁକି ଆବଶ୍ୟକ ନା ବୃକ୍ଷରୋପଣ କଲେ ବୃକ୍ଷ ଗୁଡ଼ିକର ଚେର ମାଟିକୁ ଜାବୁଡ଼ି ଧରିଥାଏ, ଯାହାଫଳରେ କି ମୃତ୍ତିକା କ୍ଷୟ ହୋଇନଥାଏ। 13 ନମ୍ବର, ନିମ୍ନୋକ୍ତ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? କେଉଁ ଜିନିଷ ପେଟ୍ରୋଲିୟମରୁ ମିଳେ ନାହିଁ? ଅପସନ୍ ଡି ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ପେଟ୍ରୋଲିୟମରୁ ମିଳେ ନାହିଁ। 14 ନମ୍ବର, ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି ଓ ହାଣ୍ଡି କେଉଁଥିରୁ ତିଆରି? ନା ଆଲୁମିନିୟମରୁ ତିଆରି। 12, ସରି, 15 ନମ୍ବର, ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? କେଉଁ ଜଳ ପିଲାମାନେ? ନା ଭୂତଳ ଜଳ, ମାଟି ଭିତରେ ଥିବା ଜଳ, ଗ୍ରାଉଣ୍ଡ ୱାଟର। ବୁଝି ହେଉଛି? 16 ନମ୍ବର, ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳ ସ୍ତର ବୃଦ୍ଧି ପାଇବ। ଏହି ଯୋଜନାକୁ କ'ଣ କୁହନ୍ତି? କ'ଣ କୁହନ୍ତି ପିଲାମାନେ? ଅପସନ୍ ବି ହେଉଛି ବର୍ଷା ଜଳ ଅମଳ ପ୍ରକଳ୍ପ। ବୁଝି ହେଉଛି? 17 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜମିରେ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ ଫଳରେ କ'ଣ ଅସୁବିଧା ହେଉଛି? ନା ଜିଆ ଓ ଉପକାରୀ କୀଟ ମରିଯାଉଛନ୍ତି। ହେଲା, ମାଟି ଭିତରେ ଥିବା ଜିଆ ମରିଯାଉଛନ୍ତି। ଜିଆ ବହୁତ ସହାୟକ କରେ କ'ଣ ଫସଲକୁ, ମାଟିକୁ ଉର୍ବର କରିବାରେ ଆଉ ଫସଲର ଗ୍ରୋ ହେବାରେ। ଜିଆ ଯଦି ମରିଯିବ, ମାଟି ଉର୍ବର ଆଉ ହବନି। ବୁଝିପାରୁଛ? ତାପରେ ଦେଖ 18 ନମ୍ବର, ନିମ୍ନଲିଖିତ ସମ୍ପଦମାନଙ୍କ ମଧ୍ୟରୁ କେଉଁଟି ମଣିଷ ତିଆରି ସମ୍ପଦ ନୁହେଁ? କେଉଁ ଜିନିଷକୁ ମଣିଷ ତିଆରି କରିନାହିଁ? ଲୁହାକୁ ମଣିଷ ତିଆରି କରିନାହିଁ, ବାକି ସବୁକୁ ମଣିଷ ତିଆରି କରିଛି। ଦେଖ, ଇଟା, ସିମେଣ୍ଟ, କାଚ ଗ୍ଲାସକୁ ମଣିଷ ତିଆରି କରିଛି, କିନ୍ତୁ ଲୁହାକୁ ମଣିଷ ତିଆରି କରିନାହିଁ। 19 ନମ୍ବର, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଉଡ଼ାଜାହାଜରେ ଗ୍ୟାସୋଲିନ୍ ଇନ୍ଧନ ବ୍ୟବହାର କରାଯାଏ। ବୁଝି ହେଉଛି? 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? କେଉଁ ରାଜ୍ୟରେ ଖଣିଜ ସମ୍ପଦ ବହୁତ ଅଛି? ଚାରୋଟି ଅପସନ୍ ଅଛି ଦେଖ। ନା ଓଡ଼ିଶାରେ ବହୁତ ଖଣିଜ ସମ୍ପଦ ଅଛି। ଆମ ଓଡ଼ିଶା ହେଉଛି ଖଣିଜ ସମ୍ପଦର ଗନ୍ତାଘର। ତାପରେ ଏଇଠି ଦେଖ ପିଲାମାନେ, କେତୋଟି ଅଭ୍ୟାସ ନିମିତ୍ତ ପ୍ରଶ୍ନାବଳୀ ଅଛି। 1 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୀମିତ ପ୍ରାକୃତିକ ସମ୍ପଦ? କେଉଁ ଜିନିଷ ଏକ ସୀମିତ ପ୍ରାକୃତିକ ସମ୍ପଦ? କେଉଁ ଜିନିଷ ପିଲାମାନେ? ଏ ଚାରୋଟି ଅପସନ୍ ଅଛି। ନା ପେଟ୍ରୋଲିୟମ ହେଉଛି ଏକ ସୀମିତ ପ୍ରାକୃତିକ ସମ୍ପଦ। 2 ନମ୍ବର ଦେଖ ପିଲାମାନେ, ଭୂପୃଷ୍ଠରେ ଏବଂ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଗଚ୍ଛିତ ଅଛି, ତାର କେତେ ଶତାଂଶରୁ କମ୍ ଜଳ ମାନବ ସମାଜ ବ୍ୟବହାର କରେ? 1 ଶତାଂଶରୁ କମ୍ ଜଳ ମାନବ ସେବାରେ, ସରି, ମାନବ ସମାଜ ବ୍ୟବହାର କରେ, ମାନବ ସେବାରେ ଲାଗିଥାଏ। ହେଲା? 3 ନମ୍ବର, ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଓ ସୂର୍ଯ୍ୟକିରଣ ଆଦିକୁ ଆମେ କ'ଣ କହିଥାଉ? ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ବୁଝିପାରୁଛ? 4 ନମ୍ବର, ଗୋଟିଏ ଜମିରେ ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କଲେ କ'ଣ ହୁଏ? ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଜମିର ଉର୍ବରତା କମିଯାଏ। ଗୋଟିଏ ଜମିରେ ଯଦି ଆମେ ଗୋଟିଏ ପ୍ରକାର ଫସଲ କରିବା, ତାହେଲେ ଜମିର ଉର୍ବରତା କମିଯିବ। ଯଦି ଆମେ ଫସଲକୁ ବଦଳେଇ କରିବା, ଯେମିତିକି ଧାନ, ଧାନ ପରେ ମୁଗ, ମୁଗ ପରେ ବିରି, ବିରି ପରେ ବାଦାମ, ଏମିତି ରୋଟେସନ୍ କରିବା, ତାହେଲେ ଆମର ଚାଷ କ'ଣ ହେବ ନା, ସରି, ମାଟିର ଉର୍ବରତା ବଢ଼ିବ। ବୁଝିହେଉଛି? 5 ନମ୍ବର, ଆଜିକାଲି ପୃଥିବୀ ପୃଷ୍ଠରୁ କ'ଣ ଧୀରେ ଧୀରେ କମିଯାଉଛି? କ'ଣ କମିଯାଉଛି? ନା ଜଳ। 6 ନମ୍ବର, କେଉଁଥିରୁ କାଚ ତିଆରି ହୁଏ? କାଚ କେଉଁଥିରୁ ତିଆରି ହୁଏ ପିଲାମାନେ? ଧଳା ବାଲି ପଥରରୁ କାଚ ତିଆରି ହୁଏ। 7 ନମ୍ବର, ଆମେ କେଉଁଥିରୁ କିରୋସିନି ପାଉ? ଖଣିଜ ତୈଳରୁ ଆମେ କିରୋସିନି ପାଉ। ଚୂନ ପଥର କେଉଁ ସମ୍ପଦ ଅଟେ? ଚୂନ ପଥର କେଉଁ ସମ୍ପଦ ଅଟେ ପିଲାମାନେ? ଚୂନ ପଥର ନା ଖଣିଜ ସମ୍ପଦ ଅଟେ। ଚୂନ ପଥର ଖଣିଜ ସମ୍ପଦ ଅଟେ। କେଉଁଟି ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ? ଜଙ୍ଗଲ ହେଉଛି ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃତ୍ରିମ ରବର କେଉଁଥିରୁ ମିଳିଥାଏ? କେଉଁଥିରୁ ପିଲାମାନେ? କୃତ୍ରିମ ରବର କେଉଁଥିରୁ ମିଳିଥାଏ? ନା ପେଟ୍ରୋଲିୟମରୁ କୃତ୍ରିମ ରବର ମିଳିଥାଏ, ପେଟ୍ରୋଲିୟମରୁ। ହେଲା, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର। କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ଗୋବର ମୃତ୍ତିକାକୁ ପ୍ରଦୂଷଣ କରେ ନାହିଁ। ସାର, କୀଟନାଶକ, ଆବର୍ଜନା ଏସବୁ ମୃତ୍ତିକାକୁ ପ୍ରଦୂଷିତ କରିଥାଏ, କିନ୍ତୁ ଗୋବର ମୃତ୍ତିକାର ଉର୍ବରତା ବଢ଼ାଇଥାଏ। 12 ନମ୍ବର, କେଉଁଥିରୁ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରାଯାଏ? କେଉଁଥିରୁ ପିଲାମାନେ, କେଉଁ ଜିନିଷରୁ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରାଯାଏ? ନା ପେଟ୍ରୋଲରୁ। ପେଟ୍ରୋଲରୁ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏଇଠି ଆମର ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା, ପ୍ରାକୃତିକ ସମ୍ପଦର ବ୍ୟବହାର। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ସେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ କହୁଛି, ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି। Take care and enjoy your study.